ଆମ କଣ୍ଟେଷ୍ଟେଣ୍ଟ ମାନଙ୍କୁ ହୁଏତ ଲାଗୁଥାଇପାରେ ଯେ ଏଇ ଏପିସୋଡ୍ ଭିତରେ ସେମାନେ ଅଧିକ ଟାଇମ୍ ୱେଟ୍ କରୁଛନ୍ତି, କିନ୍ତୁ ମୋତେ ଗୋଟେ କଥା କୁହନ୍ତୁ ଯେ ପ୍ରକୃତରେ ସମସ୍ତେ କ'ଣ ସତରେ ଅଡିସନ୍ ଦେଲାବେଳେ ଏତିକି ୱେଟ୍ କରନ୍ତି? ହାଏ ହାଏ, ଆକ୍ଚୁଲି ନାଁ କ'ଣ ତମର? ନମିତା ବରାଡ଼। ନମିତା? ନମିତା ବରାଳ। ଆଚ୍ଛା ନମିତା, ତମକୁ କିଏ କହିଛନ୍ତି ବରାଳଙ୍କର ବଳ ଅଧିକା? କିଏ କହିଛନ୍ତି? କେହି ନାହିଁ ଭାଇ। ଆଜି ନମିତା ଖାଇନାହାନ୍ତି, ମନ ଦୁଃଖ ତାଙ୍କର। ନମିତା ଖାଇଛନ୍ତି କିନ୍ତୁ ଏକ୍ସାଇଟମେଣ୍ଟ ଆଉ ଅପେକ୍ଷାରେ ଟିକେ ଶୁଖି ଯାଇଛି। ପ୍ରକୃତରେ ମଣ୍ଟୁ ଭାଇ, ମୁଁ ଗୋଟିଏ ଛୋଟିଆ ଏକ୍ସପିରିଏନ୍ସ ପଚାରିବି। ଯେତେବେଳେ ଆପଣ ଏମିତି ଅଡିସନ୍ ଦେଇଥିବେ, ଆମ କଣ୍ଟେଷ୍ଟେଣ୍ଟ ମାନଙ୍କୁ ହୁଏତ ଲାଗୁଥାଇପାରେ ଯେ ଏଇ ଏପିସୋଡ୍ ଭିତରେ ସେମାନେ ଅଧିକ ଟାଇମ୍ ୱେଟ୍ କରୁଛନ୍ତି, କିନ୍ତୁ ମୋତେ ଗୋଟେ କଥା କୁହନ୍ତୁ ଯେ ପ୍ରକୃତରେ ସମସ୍ତେ କ'ଣ ସତରେ ଅଡିସନ୍ ଦେଲାବେଳେ ଏତିକି ୱେଟ୍ କରନ୍ତି? ମୁଁ ତ ଅଡିସନ୍ ଦେଇନି, କିନ୍ତୁ ମୁଁ ଯେତେବେଳେ ଇନିସିଆଲ୍ ଷ୍ଟେଜ୍ରେ ଯାଉଥିଲି ସୁଟିଂକୁ, ଏମିତିକି ମୁଁ ସକାଳୁ ଯାଇଛି, ଡ୍ରେସ୍ ପିନ୍ଧିଛି, ରାତି 2:00 ପରେ ମୋତେ ଫେରେଇ ବି ଦେଇଛନ୍ତି, ବହୁତ ଥର ହେଇଛି ଏମିତି। ମୁଁ ଏବେ ସେଇଟା କହିଥାନ୍ତି କି ଅଡିସନ୍ କଥା ଛାଡ଼ନ୍ତୁ, ଏବେ ବି ଆମକୁ ଅପେକ୍ଷା କରିବାକୁ ପଡ଼େ, ଆଉ ପେସେନ୍ସ ହେଉଛି ମଣିଷର ସବୁଠୁ ବଡ଼ ପାୱାର। ସେତେବେଳେ ସବୁଠୁ ପେନ୍ଫୁଲ୍ କ'ଣ ଥାଏ ଜାଣିଛନ୍ତି? ବିକଜ୍ ପକେଟ୍ ମନି ବଞ୍ଚେଇକି ଆମେ ଯେତେବେଳେ ଅଡିସନ୍ ଦେବା ପାଇଁ ଯାଏ, ଦ୍ୟାଟ୍ ମଚ୍ ମୋର୍ ପେନ୍ଫୁଲ୍। ସିରିୟସ୍ଲି ନା, ବହୁତ ପ୍ରକୃତରେ ଆମ କଣ୍ଟେଷ୍ଟେଣ୍ଟ ମାନେ ଭାବନ୍ତି ଯେ ପ୍ରକୃତରେ ଯେତେବେଳେ ଗୋଟେ ଷ୍ଟାର୍ ତିଆରି ହୁଏ, ବହୁତ ସହଜରେ ତିଆରି ହେଇଯାଏ ଗୋଟେ ଷ୍ଟାର୍, କିନ୍ତୁ ସେ ଯେଉଁ ଷ୍ଟାର୍ଟା ଲାଗେ ଆଉ ସେ ଯେଉଁ ଷ୍ଟାର୍ର ୱାର୍ଡ ପାଇବା ପାଇଁ ଗୋଟେ ଆର୍ଟିଷ୍ଟ ଗୋଟେ କଳାକାର କେତେ ମେହନତ କରେ, ତାର ଏକ୍ସାମ୍ପଲ୍ ଆପଣଙ୍କ ସାମ୍ନାରେ। ବାଇ ଦ ୱେ, ବଢ଼ିଆ ସେ କନଫିଡେଣ୍ଟଲି ଆମ ଜଜେସ୍ ମାନଙ୍କୁ ଖୁସି କରାଇବେ ତ? ଆଜ୍ଞା। ଏମିତି ହାତ ମିଶେଇଲେ ଏମିତି ନାହିଁ, ହେଲେ ଗୋପାଳ ଏ ହାତ ଏହାର ମୁକ୍ତି ଅଛି। ଓକେ, ମୋ ସହିତ ମୁଠା ମାରିବେ, ପାଣି ପିଇବେ, ତାପରେ ଜଜେସ୍କୁ ଖୁସି କରେଇବେ। ଚାଲ ଅଲ୍ ଦ ବେଷ୍ଟ ନମିତା। राजा में तेरा तू रानी बनेगी। हाँ, एक ना एक दिन ये कहानी बनेगी, राजा में तेरा तू रानी बनेगी। हो लाइट सुनो तेरे पायलिया तो नो चम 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 तते प्यार करीबी तते प्यार करीबी। थैंक यू थैंक यू थैंक यू।